ଜେଜେମା ଜେଜେମା ଜେଜେମା। ଆରେ ଆରେ ଶିଲା, କ'ଣ ଆଜି କ'ଣ ଏତେ ଖୁସି ଜଣା ପଡ଼ୁଛୁ? ହଁ ଜେଜେମା, ତମେ କ'ଣ ଭୁଲି ଯାଇଛ କି? ତମେ କହିଥିଲ ପରା ମୋତେ ଆଜି ଗୋଟେ ଗପ କହିବ, ସେଇଥିପାଇଁ ମୁଁ ଏତେ ଖୁସି ଅଛି। ଆଚ୍ଛା ଆଚ୍ଛା, ହଉ ହଉ, ତାହେଲେ କୋଉ ଗପ ଶୁଣିବୁ କହ? ତମେ ଯୋଉ ଗପ ଶୁଣିବ ମୁଁ ଶୁଣିବି ଜେଜେମା। ଠିକ୍ ଅଛି, ଗପ ତ କହିବି, କିନ୍ତୁ ତତେ ଗୋଟେ କାମ କରିବାକୁ ପଡ଼ିବ। କାମ? କି କାମ କହୁନ ଜେଜେମା? ତୋ କାମ ହେଲା, ମୁଁ ଗପ କହିସାରିବା ପରେ ସେ ଗପରୁ ତୁ କ'ଣ ଶିଖିଲୁ ମୋତେ କହିବୁ। ଓହୋ, ହଁ ହଁ, ନିଶ୍ଚୟ ନିଶ୍ଚୟ ଜେଜେମା। ଆଚ୍ଛା, ତୁ ମୋତେ କହିଲୁ, ତମର ଖେଳ ପ୍ରତିଯୋଗିତା ହୁଏ ନା ନାହିଁ? ହଁ ଜେଜେମା, ଆମର ସବୁ ବର୍ଷ ଖେଳ ପ୍ରତିଯୋଗିତା ହୁଏ। ଆଉ ତମେ ତ ଜାଣିଛ, ମୁଁ ସବୁ ବର୍ଷ ଦୌଡ଼ାରେ ପ୍ରାଇଜ୍ ନେଇକି ଆସେ। ମୁଁ ତତେ ଏ କଥା ଏଥିପାଇଁ ପଚାରିଲି, କାରଣ ଆଜି ଯେଉଁ ଗପ କହିବି ସେଥିରେ ବି ଦୌଡ଼ ପ୍ରତିଯୋଗିତା ଅଛି। ଆଚ୍ଛା। ଗୋଟେ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ 2 ଜଣ ସାଙ୍ଗ ରହୁଥିଲେ। ଗୋଟେ ହେଉଛି ଠେକୁଆ, ତା ନାଁ ହେଲା ଭକୁଲ, ଆଉ ଗୋଟେ କଇଁଛ, ତା ନାଁ ହେଉଛି ଧିମା। ସେ 2 ଜଣ ଭାରି ଭଲ ସାଙ୍ଗ ଥିଲେ। ଭକୁଲ ଜାଣିଥିଲା ଯେ ସେ ଜଙ୍ଗଲରେ ସେ ବହୁତ ଜୋରରେ ଦୌଡ଼ିପାରେ, ତାଠୁ ଜୋରରେ ଆଉ କେହି ଦୌଡ଼ି ପାରନ୍ତିନି। ଆଉ ସେ କଥା ବି ଜାଣିଥିଲା ଯେ ଧିମା ସବୁବେଳେ ଧୀରେ ଧୀରେ ଚାଲେ। ତୁ ତ ଜାଣିଛୁ କଇଁଛ ଧୀରେ ଧୀରେ ଚାଲେ ବୋଲି। ହଁ ଜେଜେମା, ମୁଁ ଜାଣିଛି। ଥରେ କଥାରେ ଭକୁଲ ଆଉ ଧିମା ଭିତରେ ଦୌଡ଼ ପ୍ରତିଯୋଗିତା ହେବ ବୋଲି ସ୍ଥିର ହେଲା। ପ୍ରତିଯୋଗିତା ଆରମ୍ଭ ହେଲା। ଭକୁଲ ଆଉ ଧିମା ଏକାଠି ଦୌଡ଼ିବା ଆରମ୍ଭ କଲେ। ଅଳ୍ପ କିଛି ସମୟ ମଧ୍ୟରେ ଭକୁଲ ଯାଇ ଅଧା ବାଟରେ ପହଞ୍ଚିଗଲା, କାରଣ ଭକୁଲ ତ ଶୀଘ୍ର ଦୌଡ଼େ। ଆଉ ସେତିକି ବେଳେ ପଛକୁ ବୁଲି ଦେଖିଲା, ଆଉ ମନେ ମନେ ଭାବିଲା, ଆରେ ହେଇ, କଇଁଛ ଏତେ ପଛରେ ଅଛି, ସିଏ ତ ଏତେ ଧୀରେ ଧୀରେ ଚାଲୁଛି। ମୁଁ ଯାଉଛି ଏଇ ଭିତରେ ଟିକେ ଶୋଇପଡ଼େ। ଆଉ ତ ଅଳ୍ପ ବାଟ ଅଛି, ଉଠିକି ଦୌଡ଼ିଲେ ଜିତିଯିବି ଆଉ। ଏଇଆ ଭାବି ଭକୁଲ ସେଇଠି ଶୋଇପଡ଼ିଲା। ତାପରେ ଭକୁଲର ନିଦ ଭାଙ୍ଗିଲା ବେଳକୁ ପ୍ରତିଯୋଗିତା ସରିଗଲାଣି। ଧିମା ସେ ପ୍ରତିଯୋଗିତା ଜିତି ବି ସାରିଲାଣି। କେମିତି ଜେଜେମା? ଧିମା ତ ବହୁତ ଧୀରେ ଚାଲେ। ଠିକ୍ କହିଛୁ, କିନ୍ତୁ ଭକୁଲ ନିଦରେ ଶୋଇପଡ଼ିଲା। ତାକୁ ଆଉ ସମୟ ଜଣା ପଡ଼ିଲାନି। ଧିମା କିନ୍ତୁ ଧୀରେ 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 ଯାଇ ପ୍ରତିଯୋଗିତାର ଶେଷ ସୀମାରେ ପହଞ୍ଚିଗଲା, ଆଉ ଜିତିଗଲା। ଓହୋ, ତାପରେ କ'ଣ ହେଲା? ତାପରେ ଆଉ କ'ଣ, ଭକୁଲ ନିଜର ଭୁଲ ବୁଝିପାରିଲା। ଏତେ ଶୀଘ୍ର ଦୌଡ଼ି ପାରିବା ସତ୍ତ୍ୱେ ବି ସେ ପ୍ରତିଯୋଗିତା ହାରିଗଲା। ସେଇଦିନ ଠାରୁ ଶୀଘ୍ର ଦୌଡ଼ି ପାରିବାର ଗର୍ବ ଭକୁଲର ଆଉ ରହିଲାନି। ଏଥର ତୁ କହ, ଏଇ ଭକୁଲ ଆଉ ଧିମାର ଗପରୁ ତୁ କ'ଣ ଶିଖିଲୁ? ଭକୁଲ ଯଦି ସେଇ ଅଧ ବାଟରେ ନ ଶୋଇକି ପୁରା ଦୌଡ଼ି ଯାଇଥାନ୍ତା, ତାହେଲେ ପ୍ରତିଯୋଗିତା ଜିତି ପାରିଥାନ୍ତା। କିନ୍ତୁ ତାର ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ହେଇଗଲା, ତେଣୁ ସେ ଶୋଇପଡ଼ିଲା, ଆଉ ସେଇଥିପାଇଁ ସିଏ ହାରିଗଲା। ପୁରା ଠିକ୍ କହିଛୁ। ଅଧିକ ଆତ୍ମବିଶ୍ୱାସ ସବୁବେଳେ ଆମେ ହାରିବାର କାରଣ ହୁଏ। ଆତ୍ମବିଶ୍ୱାସ ଭଲ, କିନ୍ତୁ ଅଧିକ ଆତ୍ମବିଶ୍ୱାସ ଆଦୌ ଭଲ ନୁହେଁ। ସଫଳତା ମିଳିବାରେ ବହୁତ କଷ୍ଟ ହୁଏ। ହଁ ଜେଜେମା, ଆଜି ତମ ଗପ ଶୁଣିଲି, ଆଉ ତମ ଗପରୁ ବହୁତ ଭଲ ଶିକ୍ଷା ବି ପାଇଲି। ମୋ ଜେଜେମା କେତେ କଥା ଜାଣିଛନ୍ତି। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଏଭଳି ଆହୁରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।